ବିଜେପୁର ଅନନ୍ତ ବ୍ରତ ମହୋତ୍ସବ ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଏହି ଅନନ୍ତ ବ୍ରତ ମହୋତ୍ସବ ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଠାରୁ ପୂର୍ଣ୍ଣମୀ ଯାଏ ପାଳିତ ହୁଏ। ଆଜକୁ ପ୍ରାୟ 55 ବର୍ଷ ତଳେ ବିଜେପୁର ଭୁଲିଆ ସମାଜର ସ୍ୱର୍ଗତ ସନୁ ମେହେର, ରଙ୍କମଣି ମେହେର, ଗୋବର୍ଦ୍ଧନ ମେହେର, ହାରାଧନ ମେହେର ପ୍ରମୁଖ ପ୍ରଥମେ ନିକଟସ୍ଥ ବରପାଲି ଗ୍ରାମକୁ ଉକ୍ତ ବ୍ରତ ପାଳନ କରିବାକୁ ଯାଉଥିଲେ। କହିବାକୁ ଗଲେ ବରପାଲି ହିଁ ପ୍ରେରଣା ଦେଇଛି ଅନନ୍ତ ବ୍ରତ ମହୋତ୍ସବ ପାଳନ କରିବା ପାଇଁ। ଏହି ଅନନ୍ତ ବ୍ରତ ମହୋତ୍ସବ ଆଜି 56 ବର୍ଷରେ ପଦାର୍ପଣ କରିଛି। ମଧ୍ୟପଡ଼ାବାସୀ ପ୍ରଥମେ ପୂଜାରମ୍ଭ କରିଥିଲେ। ମହାପ୍ରଭୁଙ୍କ ଚିତ୍ର ପ୍ରତିମାକୁ ପୂଜା କରାଯାଇଥିଲା। ପରବର୍ତ୍ତୀ କାଳରେ ଯେତେବେଳେ ବ୍ରତଧାରୀଙ୍କର ସଂଖ୍ୟା ବୃଦ୍ଧି ହୁଏ, ଏହି ଅନନ୍ତ ମହୋତ୍ସବ ବ୍ୟାପକ ରୂପ ନେବାକୁ ବସିଲା। ଆଜି ଉପରପଡ଼ା, ମଧ୍ୟପଡ଼ା, ତଳିପଡ଼ା, ଗାନ୍ଧୀପଡ଼ା, ମାଲପଡ଼ା, ବଜରଙ୍ଗ ଛକ ଓ ଭୟପଡ଼ାରେ ଏହି ଅନନ୍ତ ମହୋତ୍ସବ ମହା ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳିତ ହେଉଛି। ସ୍ଥାନୀୟ ଅଞ୍ଚଳର କଳାକାରମାନଙ୍କୁ ପ୍ରଥମେ ପ୍ରାଧାନ୍ୟ ଦିଆଯାଏ। ପୁଣି ରାଜ୍ୟ ବାହାରୁ କଳାକାରମାନଙ୍କର ଆଗମନ ଝୁଟେ। ପ୍ରାୟତଃ ସାଂସ୍କୃତିକ କାର୍ଯ୍ୟକ୍ରମରେ 500 କଳାକାରଙ୍କର ସମାଗମ ଦେଖିବାକୁ ମିଳେ। ଅନନ୍ତ ବ୍ରତ ମହୋତ୍ସବ ଆଜି ବିଜେପୁରର ଏକ ସ୍ୱତନ୍ତ୍ର ପରିଚୟ। ଜାତି, ଧର୍ମ, ବର୍ଣ୍ଣକୁ ପଛରେ ରଖି ସମସ୍ତେ ଏକତ୍ରିତ ହୋଇ ଏହି ମହୋତ୍ସବକୁ ଆନ୍ତରିକତା ଭାବେ ଗ୍ରହଣ କରିନେଇଛନ୍ତି। ସେଥିପାଇଁ ବିଜେପୁର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏହି ରାଜ୍ୟ ଏବଂ ରାଜ୍ୟ ବାହାରେ। ଏହି ବ୍ରତଧାରୀମାନେ କରେ, ହେ ଅନନ୍ତ, ଏ ସଂସାର ରୂପୀ ମହାସମୁଦ୍ରରୁ ମୋତେ ଉଦ୍ଧାର କରି ମୋକ୍ଷ ପ୍ରଦାନ କର। ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନଂ ସନମୁଦ୍ଧର ବାସୁଦେବ, ଅନନ୍ତ ରୂପେ ବିନିଜନୟଂ ତ୍ୱଂ ଅନନ୍ତ ରୂପାୟ ନମୋ ନମସ୍ତେ, ଅନନ୍ତ ରୂପାୟ ନମୋ ନମସ୍ତେ। ବିଜେପୁର ଅନନ୍ତ ବ୍ରତ ମହୋତ୍ସବ ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଏହି ଅନନ୍ତ ବ୍ରତ ମହୋତ୍ସବ ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଠାରୁ ପୂର୍ଣ୍ଣ